ଜାଗା ରହିଛି ଏକ ଏକରେ ବରାବର ସ୍ଥିତି ଆକ୍ରମଣ ଖୋର୍ଦ୍ଧାର ବର୍ତ୍ତମାନ ପଡ଼ିଆର ପୂର୍ବ ପଟେ ଅଛନ୍ତି ଖୋର୍ଦ୍ଧା ଦଳ ବାଦାମୀ ରଙ୍ଗର ଦର୍ଶୀରେ ଏବଂ ବଲ୍ଟି ଭୁଲ ଚାଲିଯାଇଛି ସାଇଲାଇନ୍ ବାହାରକୁ ସରି ଗୋଲ୍ ଲାଇନ୍ ବାହାରକୁ ମୋତେ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରିତ କରିଥିବାରୁ ମୁଁ ଦିବ୍ୟଜ୍ୟୋତି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।